ତଥା ପ୍ରସଙ୍ଗରେ ନିଜର କନ୍ୟା ମଞ୍ଜୁ ସମ୍ପର୍କରେ କେତେକ ତଥ୍ୟ ଉପସ୍ଥାପନ କରନ୍ତି। ମଞ୍ଜୁ ବାହାରେ ରହି ରିସର୍ଚ୍ଚ କରୁଛି। ଅନେକ ଦିନ ହେବ ସେ ଘରକୁ ଆସିନି। ପୂଜା ଛୁଟିରେ ତା'ର ବାପା ପ୍ଲେନ୍ ଟିକେଟ୍ ପଠାଇ ଦେଇଥିଲେ ବି ସେ ଆସିନି। ଏହିଭଳି ଅନେକ କଥା ମଧ୍ୟରେ ଗାଳ୍ପିକ କେତେକ ନିଜର ପରିଚୟ ଦେବାକୁ ସୁଯୋଗ ପାଇ ନାହାନ୍ତି। ଶେଷରେ ବର୍ଷା କମିଯିବାରୁ ଅନ୍ୟ ଜଣେ ଭଦ୍ରବ୍ୟକ୍ତିଙ୍କ ସହ ଆପାର୍ଟମେଣ୍ଟରେ ଅଛି ବୋଲି କହି ସେଠାରେ ଚାଲି ଆସିଛି। ଭଦ୍ରମହିଳାଙ୍କ ସୁଫାର ସଞ୍ଜୟ ରୂପୀ ଗାଳ୍ପିକଙ୍କୁ ତାଙ୍କ ହୋଟେଲରେ ଛାଡ଼ି ଦେଇଯାଇଛି। ତତ୍ପର ଦିନ ପ୍ରଭାତରୁ ଗାଳ୍ପିକଙ୍କ ପ୍ରକୋଷ୍ଠକୁ ଜଣେ ପ୍ରୌଢ଼ ଭଦ୍ରବ୍ୟକ୍ତି ଆଗମନ କରନ୍ତି। ତାଙ୍କୁ ଦେଖିଲେ ମନେହେବ ଯେପରି କୌଣସି ଦାରୁଣ ଦୁଃଖର ଆଘାତରେ ତାଙ୍କର ବୟସ ଅଯଥା ଆଗେଇ ଯାଇଛି ଅନେକ ବର୍ଷ। ଦେହର ଧୋତି ପଞ୍ଜାବୀ ଓ ହାତରେ ବାଡ଼ି ଏକ ସୁସ୍ପଷ୍ଟ ଆଭିଜାତ୍ୟର ସୂଚନା ଦେଉଛି। ଭଦ୍ରଲୋକ ତାଙ୍କର ମୋଟା ଲେନ୍ସର ଚଷମାକୁ ଦୁଇଥର କାଢ଼ି ପୋଛି ଗାଳ୍ପିକଙ୍କୁ ଭଲ ଭାବରେ ଦେଖିନେଲେ ଓ ତାଙ୍କର ସ୍ତ୍ରୀ ନିଶ୍ଚିତ ଭାବେ ଭୁଲ କରିଛନ୍ତି ବୋଲି କହିଲେ। ନିଜର ପରିଚୟ ପ୍ରଦାନ କରି ସେ ଗାଳ୍ପିକଙ୍କୁ କାଲି ସନ୍ଧ୍ୟାରୁ ଆଶ୍ରୟ ନେଇଥିବା ବଙ୍ଗଳାର ମାଲିକ ଓ ଭଦ୍ରମହିଳା ତାଙ୍କର ସ୍ତ୍ରୀ ବୋଲି କହିଲେ। ଆଜି ତାଙ୍କୁ ସ୍ତ୍ରୀ ଜୋର କରି ପଠାଇଛନ୍ତି ଗାଳ୍ପିକଙ୍କ ପାଖକୁ। ତାଙ୍କର ନିଶ୍ଚିତ ଧାରଣା ଗାଳ୍ପିକ ସଞ୍ଜୟ ବୋଲି। କାଲି ସନ୍ଧ୍ୟାର ପରିସ୍ଥିତି ଲାଗି ଗାଳ୍ପିକ ଆଗନ୍ତୁକ ଭଦ୍ରବ୍ୟକ୍ତିଙ୍କୁ କ୍ଷମା ମାଗିବାରୁ ସେ ବାରଣ କରି କହିଲେ, ଏଥିରେ କ୍ଷମା ମାଗିବାର ବା ଲଜ୍ଜିତ ହେବାର କୌଣସି କାରଣ ନାହିଁ। ସଞ୍ଜୟର ଗଠନ ସହିତ ତମର ଆଶ୍ଚର୍ଯ୍ୟଜନକ ସାମଞ୍ଜସ୍ୟ ରହିଛି। ସେଥିପାଇଁ ମୋର ସ୍ତ୍ରୀ ତମକୁ ସଞ୍ଜୟ ବୋଲି ଭାବି ନେଇଛନ୍ତି। ବହୁ ବର୍ଷ ତଳେ ସଞ୍ଜୟ ସହିତ ଭଦ୍ରବ୍ୟକ୍ତିଙ୍କ କନ୍ୟା ମଞ୍ଜୁର ବିବାହ ସ୍ଥିର ହୋଇଥିଲା। କିନ୍ତୁ ନିଷ୍ଠୁର ନିୟତି ତାହା କରାଇ ଦେଲା ନାହିଁ। ତାଙ୍କ ପତ୍ନୀଙ୍କର ମସ୍ତିଷ୍କ ବିକୃତ ହୋଇଗଲା। ପ୍ରାଚୁର୍ଯ୍ୟରେ ପୂରି ରହି ମଧ୍ୟ ସେ ସର୍ବଦା ଦୁଃଖ ଭୋଗ କଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କାଲି ସନ୍ଧ୍ୟାରେ ଗାଳ୍ପିକଙ୍କ ଉପସ୍ଥିତି ଭଦ୍ରମହିଳାଙ୍କୁ ବହୁ ଦିନ ପରେ ଖୁସି କରାଇଲା। ଗାଳ୍ପିକଙ୍କୁ ଦେଖି ସେ ଭାବିଥିଲେ ତାଙ୍କର ଚିତ୍ତ ଇପ୍ସିତ୍ ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ଭଦ୍ରବ୍ୟକ୍ତି କହିଥିଲେ, ମୁଁ ତାଙ୍କର ସେଇ ଭୁଲକୁ ଭାଙ୍ଗି ଦେବାକୁ ଚାହେଁନା। ଏକ ନିରପରାଧ ରୂପର ବିନିମୟରେ ଯଦି ସେ ତାଙ୍କର ଅବଶିଷ୍ଟ ଜୀବନ ଆନନ୍ଦରେ କଟାଇ ପାରନ୍ତି ତାହାହେଲେ ତା'ଠାରୁ ଆଉ ଅଧିକ କ'ଣ ହୋଇପାରେ? ଶୁଣ ସଞ୍ଜୟ, ଆଜିଠାରୁ ଏ ପରିବାର ତମର ଏକମାତ୍ର ପରିଚୟ ସଞ୍ଜୟ। ଆଉ ତମ ପାଖରେ ମୋର ଗୋଟିଏ ମାତ୍ର ଭିକ୍ଷା ନୁହେଁ, ଦାବୀ। ତମକୁ ମଝିରେ ମଝିରେ ଆସିବାକୁ ପଡ଼ିବ ଏଠିକି। ଭଦ୍ରବ୍ୟକ୍ତିଙ୍କ କଣ୍ଠସ୍ୱରରେ କାତରତା ପୂରି ରହିଥିଲା। ତମେ କଥା ଦିଅ ସଞ୍ଜୟ, ମୋର ସମସ୍ତ ଅସୁବିଧା ସତ୍ତ୍ୱେ ବି ତମେ ମଝିରେ ମଝିରେ ଆସି ସଞ୍ଜୟର ଅଭିନୟ କରିଯିବ। ଗାଳ୍ପିକ ଅବଶ୍ୟ ତାକୁ କଥା ଦେଇଥିଲେ ଗୌହାଟୀରେ ଥିବା ପର୍ଯ୍ୟନ୍ତ ତାଙ୍କ ଘରକୁ ଯିବା ଲାଗି। ଶେଷରେ ଯିବା ପୂର୍ବରୁ ଭଦ୍ରବ୍ୟକ୍ତି କହିଲେ, ମୁଁ ଶୁଣିଲି ଆଜି ସନ୍ଧ୍ୟାରେ ତମେ ପ୍ଲେନ୍ରେ ଦିଲ୍ଲୀ ଯାଉଛ। ମୋର ସ୍ତ୍ରୀ ମଞ୍ଜୁଶ୍ରୀ ପାଇଁ କିଛି ଜିନିଷ ପଠାଇବେ। ଆମେ ଦୁଇଜଣ ଏୟାରପୋର୍ଟରେ ତମକୁ ଦେଖା କରିବୁ। ଏୟାରପୋର୍ଟର ଲାଉଞ୍ଜରେ ଗାଳ୍ପିକଙ୍କ ସହ ସେହି ପ୍ରୌଢ଼ ଦମ୍ପତିଙ୍କ ସାକ୍ଷାତ ହୁଏ। ଭଦ୍ରମହିଳା ମଞ୍ଜୁ ପାଇଁ ଗୋଟିଏ ପ୍ୟାକେଟ୍ ଦିଅନ୍ତି ଗାଳ୍ପିକ ସଞ୍ଜୟଙ୍କୁ। ଭଦ୍ରବ୍ୟକ୍ତିଙ୍କ ଠିକଣା ପଚାରିବାକୁ ତାଙ୍କର ଆଖି ସ୍ଥିର ହୋଇଗଲା। ଗୋଟାଏ ପ୍ରକାଟ ଅଟ୍ଟହାସ୍ୟର ନୀରବ ଇଙ୍ଗିତରେ ତାଙ୍କର ପ୍ରୌଢ଼ ଶରୀରଟି ଦୋହଲି ଗଲା ଦୁଇଥର। ଗାଳ୍ପିକଙ୍କ କାନ ପାଖକୁ ମୁହଁ ଆଣି ଦାନ୍ତ ଚିପି ଚିପି କହିଲେ, ମଞ୍ଜୁର ଠିକଣା ମୁଁ ମଧ୍ୟ ଜାଣେନା। ମୋର ସ୍ତ୍ରୀଙ୍କ ମସ୍ତିଷ୍କ ବିକୃତ ପରେ ପରେ ସେ ଆଜିକୁ ବହୁ ବର୍ଷ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଏ।
ସେ ସମ୍ବାଦ ମୋର ସ୍ତ୍ରୀଙ୍କୁ ଆଜି ଯାଏଁ ଦିଆଯାଇ ନାହିଁ। ସେତେବେଳେ ସେ ପଢ଼ୁଥିଲା 3rd ଇୟର। ତେଣୁ ଆଜି 3 ବର୍ଷ ପରେ ସେ ରିସର୍ଚ୍ଚ କରିବାକୁ ବାଧ୍ୟ ଓ ତା'ପରେ ବିଲାତ ଯିବାକୁ ପଡ଼ିବ ଆହୁରି ଗବେଷଣା କରିବାକୁ। ପ୍ଲେନ୍ ଛାଡ଼ିବା ସମୟ ହୋଇଯିବାରୁ ଗାର୍ଡିକ ଏକ ଅଭିଶପ୍ତ ପ୍ରୌଢ଼ ଦମ୍ପତିଙ୍କ ଠାରୁ ବିଦାୟ ନେଇ ପ୍ଲେନ୍ ଉପରକୁ ଉଠିଯାଇଛି। ଏଇଠାରେ ଗଳ୍ପ ପରିସମାପ୍ତ ଘଟିଛି। ଗୋଟିଏ ସନ୍ଧ୍ୟାରୁ ଗଳ୍ପ ଆରମ୍ଭ ହୋଇ ପରଦିନ ସନ୍ଧ୍ୟାରେ ଏକ ଦୁଃଖାନ୍ତକ ପରିବେଶରେ ଶେଷ ହୋଇଛି। ଗୋଟିଏ ଭାବଭକ୍ତ ଓ ସମୟର ଐକ୍ୟକୁ କେନ୍ଦ୍ରକରି ସମଗ୍ର ଗଳ୍ପଟି ଛିଡ଼ା ହୋଇଛି। ଗାଳ୍ପିକଙ୍କ ସନ୍ଧ୍ୟା ଭ୍ରମଣ ଆଡ଼ରେ ଗୋଟିଏ ସନ୍ତାନହୀନ ଅଭିଶପ୍ତ ଦମ୍ପତିଙ୍କ ଆକୁଳ ବାତ୍ସଲ୍ୟ ଗାଳ୍ପିକଙ୍କ କରୁଣା ରସାସିକ୍ତ କରି ପାଠକ ମନରେ ଗଭୀର ରେଖାପାତ କରିଛି।